କୃଷି ଭିତ୍ତିକ ଶିଳ୍ପରେ ତାଲା 2017ରୁ ଚିନିକଳ କର୍ମଚାରୀଙ୍କୁ ମିଳିନି ଦରମା। ଶିଳ୍ପାୟନ ପାଇଁ ବିଦେଶୀଙ୍କ ପଛରେ ରାଜ୍ୟ ସରକାର, ଏପଟେ ରାଜ୍ୟରେ ଉଦ୍ୟୋଗ ପ୍ରତି ଅଣଦେଖା ଅଭିଯୋଗ। ବରଗଡ଼ ଚିନିକଳ ବିକ୍ରି ଖବରକୁ ନେଇ ଚିନ୍ତାରେ କର୍ମଚାରୀ, ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଦୋମୁହା ନୀତି। ରାଜ୍ୟରେ ଶିଳ୍ପାୟନ ବୃଦ୍ଧି ପାଇଁ ମେକ୍ ଇନ୍ ଓଡ଼ିଶା ଅଭିଯାନ ଚାଲିଥିବା ବେଳେ ରାଜ୍ୟରେ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ କୃଷି ଭିତ୍ତିକ ଶିଳ୍ପ। କ୍ଷତି କାରଣରୁ 2017-18ରୁ ଉତ୍ପାଦନ ବନ୍ଦ ହୋଇଥିବା ବରଗଡ଼ ଚିନିକଳକୁ ଏବେ ସରକାର ଶାଗ ମାଛ ଦରରେ ବିକ୍ରି କରିବାକୁ ମସୁଦା ଚଳାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2019 ଫେବୃଆରୀ 21ରେ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ ସମୟରେ 11 କୋଟି ଟଙ୍କା ସହାୟତା ରାଶି ସୋସାଇଟିକୁ ଦେବା ପାଇଁ ଘୋଷଣା କରିଥିଲେ, କିନ୍ତୁ ପରେ ପ୍ରତିଶ୍ରୁତି ଭୁଲି ଯାଇଥିଲେ ସରକାର। କିନ୍ତୁ ବର୍ତ୍ତମାନ ସିଚୁଏସନ୍, ଆମେ ଯେନ୍ ଘଟଣାଟା ଘଟି ଯାଇଛେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସରକାରଙ୍କୁ ପାଇଛୁଁ ଯେ ସରକାର ସୁଗର ମିଲ୍ ଚଲ୍ବା ବୋଲିକିରି। ଆଉ ଆମର ସବୁ କର୍ମଚାରୀ ଆସିଛନ୍ ଆଜ୍ଞା କାମ କରବାର୍ ଲାଗି, ଆଉ ସବୁ ୱାଜ୍ ଆଣ୍ଡ ୱାର୍ଡ଼ରେ ଆମେ ନିୟୋଜିତ ଅଛୁଁ ସମସ୍ତ କର୍ମଚାରୀ। ଆଉ ଦେଖୁନ୍, ବିଭିନ୍ନ ସମୟରେ ଏତେଟେ କର୍ମଚାରୀ ଆମର ଅବସର ନେଲେ ନାହିଁ, କାହାକେ ଟଙ୍କାଟେ ବି ଆମେ ଦେଇକିରି ବତେଇ ନେଇ ପାର୍ବାର୍। ବର୍ତ୍ତମାନ ବି ସମସ୍ତେ ଆସିକିରି ସକାଳ ପାଇଲେ ଆମକୁ ପଚାରୁଛନ୍, କାଣା କର୍ମୁ ଆଜ୍ଞା, ଆଗ୍କେ କେନ୍ତା କର୍ମୁ, ଆମକୁ ପଇସା ଦେବେ କି ନାଇଁ। ଆମେ ସେଥି ପୁରା ଅନ୍ଧାରରେ ରହିକିରି ଅଛୁଁ ଆଜ୍ଞା, ଆର୍ ଆମେ ଭାବି ବି ନେଇ ପାର୍ବାର୍ ଯେ ଆମେ ଆଗ୍କେ କାଣା କର୍ମୁ ବୋଲିକିରି। ଚାଷୀ କୃଷକ, ଆପଣଙ୍କୁ ଯେନ୍ ଲେବର୍ମାନେ କାମ କରୁଛନ୍ କୃଷି ଫିଲ୍ଡରେ, ଏ ସମସ୍ତେ ବେରୋଜଗାର ହେଇଗଲେ। ଆପଣ ଚାଷୀମାନଙ୍କୁ ପଚାରୁ, ଇଏ କାରଖାନା ଲାଗି ତାଙ୍କର ଗୋଟେ ଅର୍ଥନୈତିକ ମେରୁଦଣ୍ଡ ସାଜିଥିଲା, ଇଏ କାରଖାନା ବନ୍ଦ ହେଇଗଲେ ଖାଲି କର୍ମଚାରୀ ଏକଲା ବେଘର ହେବେ ନୁହେଁ ଆଜ୍ଞା, ଇଏ ଅଞ୍ଚଳର ଚାଷୀମାନଙ୍କର ବି ଅଣ୍ଟା ମାନେ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିଯିବ। ରାଜ୍ୟରେ ବିଦେଶୀ ପୁଞ୍ଜି ନିବେଶ ପାଇଁ ସରକାର ମେକ୍ ଇନ୍ ଓଡ଼ିଶା ନାମରେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ବିଦେଶରେ ଶିଳ୍ପପତିଙ୍କ ସହିତ ବୈଠକ କରି ନିବେଶ ପାଇଁ ଆମନ୍ତ୍ରଣ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଓଡ଼ିଆ ଉଦ୍ୟୋଗୀଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉନଥିବା ଅଭିଯୋଗ ହେଉଛି। ଶହ ଶହ ପରିବାରକୁ ଆହାର ଯୋଗାଉଥିବା ବରଗଡ଼ ଚିନିକଳକୁ ବିକ୍ରି କରିବାକୁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସରକାର ତାର ଜିଦିରେ ଅଛି, ସେ ଚାଷୀମାନଙ୍କର ହିତ ଦେଖୁନି, ଅଞ୍ଚଳର ହିତ ଦେଖୁନି, ଏ ଅଞ୍ଚଳର ଲୋକମାନଙ୍କର ହିତ ଦେଖୁନି, କେମିତିକିରି ଦଲାଲି କରିକିରି ଦୁଇ ପଇସା ପାଇବ, ମୋଟା ଅଙ୍କର ପଇସା ପାଇବ ଏବଂ ଆଗାମୀ ନିର୍ବାଚନ 2024ରେ ଲଢ଼େଇବ, ଲୋକମାନଙ୍କୁ ପଇସା ବାଣ୍ଟିବ, ନିର୍ବାଚନ ପୁଣି ଜିତିବ, ସେ ଯୋଜନାରେ ଏଠିକାର ବିଧାୟକ ଏବଂ ସରକାର ମିଶିକିରି ଅଛନ୍ତି ଏବଂ କିଛି ଦଲାଲ ତାଙ୍କ ସାଙ୍ଗରେ ମିଶିକିରି ଅଛନ୍ତି। 2018 ତକ ଆମେ ଆମର ମଲାସାଇଜ୍ ଚିନି ବିକ୍ରି କରି ଆମର 18 ତକ ବି ଠିକ୍ ଚାଲିଛେ। 19 ସାଧାରଣ ନିର୍ବାଚନରେ ଆମେ ବହୁତ ବାର ଭୁବନେଶ୍ୱର ଯାଇକିରି ନିଜେ ରିକ୍ୱେଷ୍ଟ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ 11 କୋଟି ଟଙ୍କା ମାନେ ଘୋଷଣା କଲେ ଦେବା ଲାଗି, ବି ବର୍ତ୍ତମାନ ସୁଦ୍ଧା ନାଇଁ ମିଳିଲା। ହୁଏତ ସରକାରଙ୍କ ଆଭିମୁଖ୍ୟ କାଣା ଆମେ ଏତିକି ତ ଜାଣି ନାଇପାରିଲୁ। 70 ମାସର ଆମର ଦରମା ବାକି ଅଛେ, ଆମର ପାଉଣାକେ ଆମକୁ ଦେଇଦେଉ, ଆଉ ସରକାର ଜାଣା କଲେ କରୁ, ଯଦି ଆମର ପାଉଣା ନାଇଁ ମିଳିଲା ହୁଏତ ବହୁତ ବଡ଼ ମାନେ ଆନ୍ଦୋଳନ ହେବା। ରାଜ୍ୟରେ ଥିବା କୃଷିଭିତ୍ତିକ ଶିଳ୍ପର ପୁନରୁଦ୍ଧାର ପରିବର୍ତ୍ତେ ଶାଗ ମାଛ ଦରରେ ବିକ୍ରି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟବାସୀ। ବରଗଡ଼ରୁ ଚୂଡ଼ାମଣି ମହାକୁରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।